ସାଙ୍ଗମାନେ, ଦେଖୁଛନ୍ତି ଏତେ ସାରା ଟମାଟୋ। ଏତେ ସାରା ଟମାଟୋରେ ଆମେ କ'ଣ କରିବୁ? ତ ଏବେ ତ ଟମାଟୋ ସିଜିନ୍, ମାର୍କେଟରେ ବି ଟମାଟୋ ରେଟ୍ ବହୁତ କମ୍। ଗାଁ ଗହଳିରେ ବି ବାଡ଼ିଆ ସବୁ ଟମାଟୋ ବାହାରୁଛି, ସେଥିପାଇଁ ମାର୍କେଟରେ କି ରେଟ୍। ଆମ ବାଡ଼ିରେ ଏବେ ସବୁ ଟମାଟୋ ସବୁ ବାହାରୁଛି, ତ ସେଥିପାଇଁ ଏତେ ସାରା ଟମାଟୋ ନଷ୍ଟ ହେଇଯିବ, ପଚିଯିବ। ତ ସେଥିପାଇଁ 5-6 କିଲୋ ଖଣ୍ଡେ ଟମାଟୋ, ତାକୁ ସବୁ ଭଲସେ ଧୋଇ ଦେଇକି, କାଟିକି, ଏମିତି ହାଣ୍ଡିରେ କି ପକେଇକି ସିଝଉଛୁ ନା ଟମାଟୋ ସସ୍। ଟମାଟୋ ବହୁତ ହେଇଗଲେ ତ କେମିତି ସସ୍ କରିବା, ତାକୁ ଷ୍ଟୋର୍ କରିକି ରଖିବା, ଏସବୁ ନିହାତି କରିବା ଦରକାର। କାହିଁକି ନା ସିଜିନ୍ ପରେ ଆଉ ଟମାଟୋ ମିଳିବନି। ତ ସେଥିପାଇଁ ଆମର ଟମାଟୋ ସିଝେଇକି ଏଠି ତାକୁ ଆମର ତ ଛନି ନାହିଁ, ଲୁହା ଛନି, ତ ସେମିତି ଏଇ ଯେଉଁ ଚୁନା ଚଲାନ୍ତି ଯେଉଁ ଛଣାରେ କି, ତାକୁ ସେଥିରେ କି ଛାଣି ଦେଉଛୁ। ତାର ଚୋପା ଆଉ ମଞ୍ଜି ସବୁ ବାହାରିଯିବ। ତ ଏମିତି ଟମାଟୋ ସସ୍ କରିବା ପାଇଁ ଯଦି ଆପଣ ରେସିପି ଚାହିଁବେ, ତ ଆମର କୁକିଂ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ କି ୟାର ଲିଙ୍କ କି ଦେଇଦେବୁ, ଆପଣ ନିହାତି ଭିଜିଟ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।